ଖାଇବି ଶେଷ ହେଲା ପରେ ତାପରେ ତାଳି ବଜାଏ। ଗୋବିନ୍ଦପୁର ଟଙ୍କା ମାଲ କଟିବାର ଚୋଖା। ଆରେ ଭାଇ ଏ ଝିଅ ମାନଙ୍କୁ ପ୍ରେମ କରନ୍ତି ଭଲ ପାଆନ୍ତି ହେଲେ କାହାକୁ ଦିଅନ୍ତିନି ଟଙ୍କା। ଇଏ ହେଲେ ଗୋବିନ୍ଦପୁର ଟଙ୍କା। ମୋ ପରିବାର ଭଲ ଲାଗିଲେ ଦିଅନ୍ତି ତାଳି ରାଗିଗଲେ ଦିଅନ୍ତି ଗାଳି। କହୁଛି ମୁଁ କହୁଛି ଗୋଟେ କୁନି ପିଲା ମୋ ମା ମାଉସୀ ମାନେ ମୋ କଥା ଟିକେ ଶୁଣିବେ। ମୋ ମା ମାଉସୀ ମାନେ ମୋ କଥା ଟିକେ ଶୁଣିବେ। ମୁଁ ହଉଛି କୁନି ପିଲା ବର୍ଷକ 365 ଦିନ। ମୋ ମା ମାଉସୀ ମାନେ ମୋ କଥା ଟିକେ ଶୁଣିବେ। ମୋ ମାନ୍ୟବର ମୁଁ କହୁଛି ବର୍ଷକ 365 ଦିନ ତା ଭିତରୁ ମୁଁ କେବଳ ଗୋଟାଏ ଦିନ ନେବି। ମୋ ମାନ୍ୟବର ମୁଁ ସେଇ ଦିନ ନେବି ତାକୁ ସେଇ ଦିନ ନେବି ଯୋଉ ଦିନ